ଜୟ ଜଗନ୍ନାଥ ସାଙ୍ଗମାନେ। ବୋଗନମିଲିଆ ବା କାଗଜି ଫୁଲ ଯେତେ କାଟିବେ ସେତେ ହେବ। ଯଦି ଆପଣଙ୍କ ଗଛରେ ଏମିତି ଫୁଲ ଫୁଟି ମଉଳି ସାରୁଛି, ଆପଣମାନେ ନିଶ୍ଚିତ ମୂଳରୁ ଫୁଲ ଗୁଡ଼ିକ କଟ୍ କରିଦିଅନ୍ତୁ। ଫୁଲ ଗୁଡ଼ିକ କାଟିଲେ ନୂଆ ବ୍ରାଞ୍ଚ ବାହାରିବ ଆଉ ନୂଆ ନୂଆ ଫୁଲ ଫୁଟିବ। ଏ ଫୁଲର ଦେଖନ୍ତୁ, ମୋର କେତେ ସୁନ୍ଦର ପେନ୍ଥା ପେନ୍ଥା ହେଇ ଫୁଟିଛି। ଆଉ ଏଇଗୁଡ଼ିକ ସବୁ ରଖିଲେ ଗଛର ଏନର୍ଜି ଟାଣିବ ଆଉ ଫୁଲ ଭଲ ଆସିବ ନାହିଁ। ବହୁତ ସାରା ଫୁଲ ଫୁଟି ମଉଳି ଯାଇ ସାରିଛି। ଏଇ ଯେଉଁ ନୂଆ ବ୍ରାଞ୍ଚ ବାହାରୁଛି, ସେଥିରେ ଫୁଲ ଆସିବ। ଯେହେତୁ ଫୁଲ ତ ନୁହଁ, ଏହାର ଗୋଟେ ପତ୍ର ହେଇଥାଏ। ଫୁଲ ତ ଅଲଗା ଟାଇପ୍ର ଯେ କେଶର ବାହାରେ। ଏଇଟା ମୋର ଯେହେତୁ ହାଇବ୍ରିଡ଼ର ପେନ୍ଥା ବାଲା ବା ଥୋପା ବାଲା, ସେଥିରେ ବାହାରେ ନାହିଁ। କେଶର ଯେମିତି ବାହାରେ ଦେଶୀରେ, ସେମିତି ବାହାରେ ନାହିଁ। ଦେଖନ୍ତୁ, ଏମିତି ତ ଫୁଟିଛି ସବୁ। କିନ୍ତୁ ଏ ଫୁଲକୁ ଲୋଭ ନ କରି ଏଗୁଡ଼ାକ ସବୁ କାଟିଦେଲେ, ଏଗୁଡ଼ା ଟିକେ ଅଛି, ଏଗୁଡ଼ା ଯେଉଁଗୁଡ଼ା ଅଧିକ ହେଇଛି, ସେଗୁଡ଼ାକ ଆମକୁ କାଟିବାକୁ ପଡ଼ିବ। ଦେଖନ୍ତୁ, କେତେ ସାରା ମୁଁ କାଟିଦେଲି। ଏଗୁଡ଼ାକ ସବୁ କାଟିଦେଲେ ଯେତେ କାଟିବେ ସେତେ ଫୁଟିବ। ଦେଖନ୍ତୁ, ମୁଁ ଗୋଟେ ଗ୍ରୋ ବ୍ୟାଗରେ ଲଗେଇଛି, କେତେ ବଡ଼ ଗଛଟି ହେଇଛି। ସବୁ ଶାଖା ଗୁଡ଼ାକ କାଟିଦେଲେ ଗଛଟି ହାଲକା ହେଇଯିବ ଆଉ ବହୁତ ସାରା ଫୁଲ ଫୁଟିବ। ଆଉ କିଛି ଅଛି, ଆଉ ଟିକେ ଭଲ ଦେଖାହେଉଛି। ଫୁଲ ଗୁଡ଼ିକ ମଳି ସାରିଲା ପରେ ମୁଁ ପୁଣି ତାକୁ କାଟିଦେବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।